ଶ୍ରୀମଦ୍ଭାଗବତ। ଦିନକର କଥା। ଶାମ୍ବ, ପଦ୍ମୁନ, ଚାରୁଭାନୁ ଏବଂ ଗଦ ଆଦି ଶ୍ରୀକୃଷ୍ଣଙ୍କ ପରିବାର ରାଜକୁମାରଗଣ ଦ୍ୱାରିକା ନିକଟରେ ଏକ ବନ ଥିଲା, ସେଠାକୁ ବନଭୋଜି କରିବା ପାଇଁ ଗଲେ। ସେମାନେ ବନରେ ବୁଲୁ ବୁଲୁ ତୃଷାର୍ଥ ହୋଇ ଜଳ ଖୋଜିବାକୁ ଲାଗିଲେ। ସେମାନେ ଜଳ ଖୋଜୁ ଖୋଜୁ ଏକ କୂପ ପାଇଲେ। ଦେଖିଲେ ସେଥିରେ କୂପରେ ପାଣି ତ ନାହିଁ, ଗୋଧି ସର୍ପ ପଡ଼ିଛି। ସେମାନେ ଭାବିଲେ, ଏ ଅନ୍ଧକାର କୂପରେ ଗୋଧି ସର୍ପକୁ ବାହାର କରିଦେବା। ରାଜକୁମାରମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ କୂପରୁ ବାହାର କରିପାରିନଥିଲେ ଗୋଧି ସର୍ପକୁ। ସମସ୍ତେ ଘରକୁ ଫେରି ଶ୍ରୀକୃଷ୍ଣଙ୍କୁ ଏକଥା କହିଲେ। ଏକଥା ଶୁଣିବା କ୍ଷଣି ଶ୍ରୀକୃଷ୍ଣ ସେ କୂପ ନିକଟକୁ ଗଲେ। ତାଙ୍କର ବାମ ହାତ ବଢ଼େଇ ସେ ଗୋଧିକୁ ବାହାର କରିଥିଲେ। ତତ୍କ୍ଷଣେ ସେ ଗୋଧି ସର୍ପଟି ଏକ ସୁନ୍ଦର ଦେବ ଶରୀର ଧାରଣ କରିଥିଲା। ଶ୍ରୀକୃଷ୍ଣ ଭଗବାନ ସବୁ ଜାଣିଥିଲେ ମଧ୍ୟ ତାକୁ ପଚାରିଲେ, ତୁମେ କିଏ? ଏ ପ୍ରକାର ଗୋଧି ସର୍ପ ଯୋନି ପ୍ରାପ୍ତ ହେଲା କେମିତି? ଏ କଥାଟି ତୁମଠାରୁ ଶୁଣିବାକୁ ଚାହୁଁଛି। ସେ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ କହିଲେ, ଇକ୍ଷ୍ୱାକୁ ରାଜାଙ୍କ ପୁତ୍ର ମୁଁ ରାଜା ନୃଗ। ଏକ ବ୍ରାହ୍ମଣ ଅଭିଶାପରେ ମୋର ଏପରି ହୋଇଛି। ପ୍ରଣାମ। ଆଶା କରେ ଆପଣମାନେ ଭଲରେ ଥିବେ। ଶ୍ରୀମଦ୍ ଭାଗବତ ମହାପୁରାଣ 10ମ ସ୍କନ୍ଦ 69 ଅଧ୍ୟାୟ ଆଜି ଶୁଣିବା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଅଧ୍ୟାୟ ନୃଗ ରାଜାଙ୍କ ଚରିତ୍ର। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ 10ମ ସ୍କନ୍ଧ ଦ୍ୱାରକା ଲୀଳା 69ତମ ଅଧ୍ୟାୟ। ନୃଗକୁ ବ୍ରହ୍ମ ସାପ ପାର କରାଇ ଦେଲେ ଚକ୍ରଧର। ବ୍ରହ୍ମସ୍ୱ ହରଣର ଦୋଷ ଅଣସ୍ତରୀରେ ଇଏ ପ୍ରକାଶ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି। ଏମନ୍ତେ ଜଳପାନ ସଧି କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୁକଳାସ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡେ ଦଉଡ଼ି ଲଗାଇ। ଦ୍ରୋଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ମହାପ୍ରାସ। ପୁଣି ଧରନ୍ତି ବାହୁ ବଳେ ଟାଣନ୍ତେ ତିଳେ ହିଁ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ। ଆମ୍ଭର ବଳ ବୀର୍ଯ୍ୟ ହତ ଟାଣିଲେ ତିଳେ ନ ଚଳିଲା। ଲାଜତ ମରଣୁ ବଳିଲା। କୃଷ୍ଣର ବୀର୍ଯ୍ୟେ ଆମ୍ଭେ ଜାତ ଶୁଣିଲେ ହସିବେ ଜଗତ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦୟା। ପୁରେ ହସିବେ ବଧୂ ଜନେ ଏମନ୍ତ ଭାଳି ଭୟ ମନେ।
ନିରାଶେ କୃଷ୍ଣ ପାଶେ ଯାଇ କହନ୍ତି ଶିରେ କର ଦେଇ, ଭୋନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଉପବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳା ସ୍ୱରୂପ, ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗରୁତର। ଉଦ୍ଧରି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ, ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋ ସମନେ, ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର, ଅଦ୍ଭୁତ କୃକଳା ସକାଏ ଦିଶଇ ଗିରି ଶୃଙ୍ଗ ପ୍ରାଏ। ଅଧୋବଦନ ଊର୍ଦ୍ଧ୍ୱେ ଲାଞ୍ଜ ଦେଖି ଚକିତ ଦେବରାଜ, ଦୟା ସାଗର ନରହରି ତା ଲାଞ୍ଜ ବାମ କରେ ଧରି। କୁକୁ ତୋଳିଲେ ଦାମୋଦର ମାଳା ଯେ ଶନେ ମାଳାକାର, କୂପେ ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣକର ଦିବ୍ୟ ପୁରୁଷ ତା ଭିତର, ଉଦୟଗିରି ଶିଖେ ଶଶି ଯେ ଶନେ ଗଗନେ ପ୍ରକାଶୀ। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳଦ ମଧ୍ୟେ କି ବିଜୁଳି, ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ, ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ, କହ ତୁ କେବଳ ପୁରୁଷ କିମ୍ପା ହୋଇଲୁ କୃକଳାସ। କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭରି, ଏ କୂପେ ଅଛୁ କେତେ କାଳ କହ ନ କର ଅବହେଳ। ତୁ ତ ନୋହୁ ନା ପାପୀ ଜନ କହ ଏ କେବଳ ବିଧାନ, ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ ହୋଇ। ହେମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୋଡ଼ିବେନି ପାଣି, ଶିରେ ମୁକୁଟର ବିପ୍ରାଏ ନମଇ ଗୋବିନ୍ଦର ପାଏ। ଭୋନାଥ ନୃଗ ରାଜା ମୁହିଁ ଇକ୍ଷାକୁ ବଂଶେ ଜାତ ହୋଇ, ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ତୁ ତାହା ଅଛୁ ଭଲେ ଜାଣି ମୁଁ କି କହିବି ଚକ୍ରପାଣି, ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ଏହା ଜାଣୁ କେବଳ ମୋତେ ପରିମାଣୁ, ତଥାପି ତୋର ଆଜ୍ଞା ଶିରେ ଘେନି କହିବି ତୋ ଛାମୁରେ। ଭୋନାଥ ଶୁଣ ସାବଧାନ ଅନେକ ଦେଲି ଗୋରୁଦାନ, ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା କହୁ ତୋତେ। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରାବଳି, ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ଗାଇ। କ୍ଷୀର ସମ୍ପନ୍ନା ରୂପବତୀ ସାଧୁ ତରୁଣ ପଶ୍ଚାବତୀ, ସୁନ୍ଦର ସୁକ ପୀଳ ବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗ ଗୁଣ ପୂର୍ଣ୍ଣ। ଖୁରରେ ରଜତ ଖଞ୍ଜଣି ଉଚିତ ଧନେ ତାହା କିଣି,
দোহন অর্থে কাংস্য পাত্রে বস্ত্র কুসুম মালা গাত্রে গন্ধ চন্দন পুষ্প সাজি ষড়র্ঘ্যে বিপ্রপাদ পূজি বরিলি যেমন্ত ব্রাহ্মণ ভনাথ সাবধানে শুণ যুবা সুগুণ সাধুশীଳ দরিদ্র কুটুম্ব গহଳ উত্তম ব্রহ্মচর্য দীক্ষা দেবাধ্যয়নে তপশিক্ষা হেমন্ত বিপ্রে সাবধান সুপুণ্য কাଳେ দেলি দান ଅଧିକ ଦାନ ଦେଲି ଯେତେ ଶୁଣ କହିବା ତୋ ଅଗ୍ରତେ ଗୋଚର୍ମ ମାପେ ଭୂମି ଦାନ ସୁବର୍ଣ୍ଣ ଶୁଦ୍ଧ ଆୟତନ ଗଜ ତୁରଙ୍ଗ କନ୍ୟା ଦାସୀ ତିଳ ପର୍ବତ ଧାନ୍ୟ ରାଶି ଭୋଗ୍ୟ ସମ୍ପନ୍ନ ସୁଖ ସଜ୍ଜା ବସ୍ତ୍ରଭୂଷଣ ବଳି ଭୋଜା ଯଜ୍ଞ ସୁବର୍ଣ୍ଣ ରଥ ଯେତେ ସଂଖ୍ୟାତା କହିବି ମୁଁ କେତେ ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି ବ୍ରାହ୍ମଣ ଧ୍ୟାନୁ ମୋର କୋଷ୍ଠେ ବଳେ ପଶିଲା ସଙ୍ଗ ଭ୍ରଷ୍ଟେ ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଭେଟିଲା ରାଜପଥେ ତାହାର ଧେନୁ ଚିନି ଦୃଢ଼େ ତକ୍ଷଣେ ଧଇଲା ଲାଙ୍ଗୁଡ଼େ ବୋଲଇ ମୋର ଧେନୁ ଏହି ହଜିଲା ଲୋଡୁ ଅଛି ମୁହିଁ ଶୁଣି ବ୍ରାହ୍ମଣ କୋପ ମନେ ବୋଲନ୍ତି ପୁରୁଷ ବଚନେ ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ ଜଳ ତୁଳସୀ କୁଶ ହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ ଏ ଧେନୁ କେମନ୍ତେ ତୁହର ଶୁଣି ବୋଲଇ ବିପ୍ରବର ଧେନୁ ଶରୀରେ ମୋର ଲେଖ ତୋହର ଚକ୍ଷୁ ଥିଲେ ଦେଖ ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳନ୍ତେ ନିଜ ପୁରୀ ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ କଳି ଭିଆଇ ଦାଣ୍ଡ ମଧ୍ୟେ ପ୍ରହାର କଲେ ହସ୍ତପାଦେ ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପବର ହୋଇ ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ ଉତ୍ସର୍ଗ ଧନ ଯେହୁ ହରେ ଅନ୍ତେ ନରକ ଭୋଗ କରେ ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି ମନେ ପାଇଲି ବଡ଼ ଭୟ କାତରେ କମ୍ପେ ମୋର କାୟ ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ତାଡ଼ି ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କରି ନାନା ମତେ ଲକ୍ଷେକ ଧେନୁ ମୂଲ୍ୟ କରି ବୋଇଲି ବିପ୍ର ପାଦ ଧରି ଭୋ ବିପ୍ର ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି ତୁମତେ କରି ଅନୁଗ୍ରହ ସନ୍ତୋଷ ମନେ ଧେନୁ ଦିଅ ନ ଜାଣି କଲି ଏଡ଼େ କର୍ମ ଭୋ ବିପ୍ର ରଖ ମୋର ଧର୍ମ ନରକ ପଥୁ ରଖ ମୋତେ ଏ ଧେନୁ ଦିଅ ଅନୁମତେ ତା ଶୁଣି ବୋଲେ ପ୍ରତିଗ୍ରାହୀ ଲକ୍ଷ୍ୟ କେ ମୋର କାର୍ଯ୍ୟ ନାହିଁ
ହେମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି, ପୁଣି କୋପିଲା ମତେ ଚାହିଁ। ବୋଲଇ ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ। କୋପେ ଚଳିଲା ନିଜ ଘର, ନିତେ ଆସଇ ମୋର ପୁର। ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ର ପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଓ ନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତେ, ମିଳିଲେ ମୋହର ଅଗ୍ରତେ। ବନ୍ଧନ କରି ମୋର ଦେହି, ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ, ଅନେକ କଲା ମୋତେ ମାନ୍ୟ। ପୁଣ୍ୟ ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ, ନିଶ୍ଚୟ ଭୋଗେ ଶେଷ ରଇ। ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା କେ ପାରିବ କରି। ହେମନ୍ତ ଯମ ବାକ୍ୟ ଶୁଣି, ଆପଣା ଚିତେ ପରିମାଣି। ଅନେକ ଅଛି ପୁଣ୍ୟ ରାଶି, କିଞ୍ଚିତେ ପାତକ ପ୍ରକାଶୀ। ଆଗେ ଭୁଞ୍ଜିବି ପାପ ମୋର, ଏ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତେ ଚାହିଁ। ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଳାସ କର। ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ପାପେ। ହେମନ୍ତ ବୋଲୁ ବୋଲୁ ଯମ, ହୋଇଲି କୃକଳାସ ଜନ୍ମ। ଆତ୍ମା ସଂଯୋଗ କାଳେ ମୁହିଁ, ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନ ମୁଖେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହିପାଳ, ଭେଟିବୁ ମଦନ ଗୋପାଳ। ସେ କୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟ ତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ଓ ନାଥ ତୋର ଆଜ୍ଞା ବଳେ, କହିଲି ତୋର ପାଦ ତଳେ। ବିପ୍ର ସେବକ ସମମତି, ତୋହର ପାଦେ ସେବା ନୀତି। ଏଣୁ ତୋ ପାଦ ଦର୍ଶନ, ନିରତେ ଚିନ୍ତଇ ମୋ ମନ। ଜନ୍ମ ମରଣ ଦୁଃଖ ସହି, ଏ ଅନ୍ଧକୂପେ ପଡ଼ିଲଇଁ। ଏ ପାପ ଉଦ୍ଧାରିଲୁ ମୋତେ, କି ପୁଣ୍ୟ ଦେଖିଲି ମୁଁ ତୋତେ। ଓ ନାଥ ଚରଣ ତୋହର, ଯୋଗେଶ୍ୱରଙ୍କୁ ଅଗୋଚର। ନିଜ ଅର୍ଜିତ ଦୃଢ଼ ବନ୍ଧେ, ପାପ ପଟଳ ଚକ୍ଷୁ ଅନ୍ଧେ। ମୁଁ ଅନ୍ଧକୂପ ମଧ୍ୟେ ଥାଇ, ଅନେକ କାଳ ଦୁଃଖ ସହି। ପାଇଲି ତବ ଦର୍ଶନ, ଓ ନାଥ ରଖ ଭଗବାନ। ଯାର ଦର୍ଶନେ ବଳି ମୋକ୍ଷ, ସେ ମୋତେ ହୋଇଲା ପ୍ରତ୍ୟକ୍ଷ। ତୁ ଦେବ ଦେବ ଜଗନ୍ନାଥ, ସୁହୃଦ ଆତ୍ମା ଦୈବତ। ଗୋବିନ୍ଦ ପୁରୁଷ ଉତ୍ତମ, ହେ ହୃଷିକେଶ ନାରାୟଣ। ଅବ୍ୟୟ ଅଚ୍ୟୁତ ପ୍ରକାଶ, ତୋର ଚରିତ ପୁଣ୍ୟ ଯଶ।
ଏବେ ତୁ ଆଜ୍ଞା ଦିଅ ମୋତେ, ନିଶ୍ଚିନ୍ତେ ଯିବି ଶୂନ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି, ତୋର ଶରଣ ଭାବ ଗ୍ରାହୀ। ତୋ ପାଦେ ମୋର ମନ ଥିବ, ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି, ବ୍ରହ୍ମ ଅନନ୍ତ ଶକ୍ତି ତୁହି। ଶ୍ରୀକୃଷ୍ଣ ବସୁଦେବ ସୁତ, ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃଗରାଜା, କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ, ବିଜୟ କଲା ଶୂନ୍ୟ ପଥେ। ଦେଖନ୍ତି ଦିଗ ପାଳେ ମିଳି, ଜଳ ଦେ ଯେସନେ ବିଜୁଳି। ରାଜା ମିଳିଲା ସ୍ୱର୍ଗପୁରେ, ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜନ ଚାହିଁ ଜନାର୍ଦ୍ଦନ, ବୋଲନ୍ତି ନିଗମ ବଚନ। କ୍ଷତ୍ରିୟ ଶିକ୍ଷା ଧର୍ମ ବାଣୀ, ଯେ ଧର୍ମ ଶାସ୍ତ୍ର ପରିମାଣୀ। ବିପ୍ରବତ୍ସଳ ଦାମୋଦର, ବୋଲନ୍ତି ଶୁଣ ବାକ୍ୟ ମୋର। ଦେଖ ଦୁର୍ଜର ବିପ୍ରଧନ, ଅନଳେ ନୁହଁ ଦହନ। ରାଜ ଈଶ୍ୱର ରାଜା ହୋଇ, କେ ପାର କରେ ତାହା ଖାଇ। ଗରଳ ହଳାହଳ ବିଷ, ମୁଁ ତାହା ମଣଇ ଉଶ୍ୱାସ। ଯାହାର ପ୍ରତିକାର ଥାଇ, ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାବିଷ ହୋଇ, ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଜୀବନ ଦହଇ ଅନଳ, ରକ୍ଷା କରଇ କନ୍ଦମୂଳ। ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ, ସମୂଳେ ବଂଶ ନାଶ କରେ। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ, କେ ଲଙ୍ଘି ପାରିବ ଜଗତେ। ବ୍ରାହ୍ମଣ ଧନ ଯେହୁ ଗ୍ରାସେ, ତିନି ପୁରୁଷ ତାର ନାଶେ। ତାତ ଜନନୀ ବେନି ବଂଶ, ଉଭୟ କୂଳ କରେ ନାଶ। ଆତ୍ମା ସହିତେ କରେ ନାଶ, ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେହୁ ହରେ, ପଡ଼େ ନରକ ତମ ଘୋରେ। କ୍ଷତ୍ରିୟ ରାଜପଣ ପାଇ, ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି, ପଳେ ହରନ୍ତି ଯେତେ ପ୍ରାଣୀ। ନିରତେ ସୁଖ ପ୍ରାୟ ମଣି, ପଡ଼ନ୍ତି ତମ ତରଙ୍ଗିଣୀ। ବ୍ରାହ୍ମଣ ବୃତ୍ତି ଯେବେ ବଳେ, କ୍ଷତ୍ରିୟ ହରେ ବାହୁବଳେ। ଅନ୍ନ ନ ପାଇ ବିପ୍ରଜନ, ବିକଳେ କରନ୍ତି ରୋଦନ। ବିପ୍ରରୋଦନ ଲୁହ ପଡ଼ି, ଭୂମିରେ ଯେତେ ରେଣୁ ଜଡ଼ି। ତେତେ ବରଷ ମହାଘୋରେ, ନରକେ ପଡ଼ଇ ନିର୍ଭରେ। ସେ ନିରଙ୍କୁଶ ହୋଇ ନର୍କେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ। ସ୍ୱଦତ୍ତ ପର ଦତ୍ତ ବୃତ୍ତି, ଯେ ଅବା ଅଜ୍ଞାନେ ହରନ୍ତି। 60 ସହସ୍ର ବରଷ, ବିଷ୍ଠାରେ କୃମି ରୂପେ ବାସ। ମୋହର ବଂଶେ ଯେଉଁ ଜନ, ବଳେ ହରିବ ବିପ୍ରଧନ। ତାହାର ନାହିଁ ଭଲ ଗତି, ହସି ବୋଲନ୍ତି ଶ୍ରୀପତି। ମୋହର ବଂଶେ ଯେତେ ଜନ, ବିପ୍ରେ ନ କର ଅପମାନ। ବ୍ରାହ୍ମଣ କଲେ ଅପରାଧ, ବେଗେ ବନ୍ଦିବ ତାର ପାଦ। ମାରନ୍ତେ କୋପନ୍ତେ ସହିବ,
କେବେ ହେ କୋପ ନ ବହିବ। ମୁହିଁ ଯେ ମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନ ବିବ ସେହି ମତେ ଅନ୍ୟଥା ଦଣ୍ଡ ମୋର ହସ୍ତେ। ଅପହରଣ ବିପ୍ରଧନ ନିଶ୍ଚୟ ନରକେ ପତନ। ଅଜ୍ଞାନେ ନୃଗ ରାଜା ହରି ଏତେ ନରକ ଭୋଗ କରି। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ କହି ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ନିଜ ଜନେ ମୁକୁନ୍ଦ ମିଳିଲେ ସଦନେ। ଶୁଣ ହୋ ଅଭିମନ୍ୟୁ ବଳ ସାଧୁଙ୍କ ଦର୍ଶନ ଫଳ। ନୃଗ ନରକୁ ପାର ହେଲା ଦେବ ଭୁବନେ ବିଜେ କଲା। ସାଧୁଙ୍କ ମୁଖ ଦର୍ଶନ ଯେ କରେ ଶ୍ରବଣ କୀର୍ତ୍ତନ। ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ। ଲଭେ କୋଟିଏ ତୀର୍ଥ ଫଳ ଯେ କରେ ସାଧୁ ସଙ୍ଗେ ମେଳ। ତୁ ଏହା ଜାଣି ସାଧୁ ମେଳେ ଏକାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଦ୍ରବ୍ୟ ତୁ ନହର ଅମୃତେ ଇଚ୍ଛା ଯେବେ ତୋର। ବୋଲଇ ବିପ୍ର ଜଗନ୍ନାଥ ନିବେଶୀ କୃଷ୍ଣ ପାଦେ ଚିତ। ଭବ ଜଳଧି ମଧ୍ୟେ ଥାଇ ଭାବ ଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ ତୁମ୍ଭ ଚରଣେ ମୁହିଁ ଦାସ।